ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni Lifestyle। ତ ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ବର୍ତ୍ତମାନ ସକାଳ ହେଇଯାଇଛି, 8:30 ବାଜିଗଲାଣି ଆଉ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି, କିନ୍ତୁ ଠାକୁର ପୂଜା କରିନି, କାହିଁକିନା ଜଲ୍ଦି ଟିକେ ପୁଅ ପାଇଁ ରୋଷେଇ କରିଦେଲେ ପୁଅ ସ୍କୁଲ ଯାଉଛି ଖାଇକିରି। ତ ସେଥିପାଇଁ ମୁଁ ଠାକୁର ପୂଜାଟା କରିଦେଇନି। ଆଗେ ଟିକେ ରୋଷେଇଟା ସାରିଦେବି, ତାପରେ ଠାକୁର ପୂଜା କରିବି, ପୁଅକୁ ସ୍କୁଲ ଛାଡ଼ିବି, ତାପରେ ମୁଁ ଆସିଲେ ଯାହା ଖିଆପିଆ କରେ। ଏହା ତ ମୋର ସବୁଦିନ ହିଁ କାମ ହୁଏ। ତ ଆଜି ମୁଁ ଭାବିଛି ଆପଣମାନଙ୍କୁ ଗୋଟେ ସୁନ୍ଦର, ମାନେ ଆମ ଗାଁ ଷ୍ଟାଇଲରେ ଗାଉଁଲି ରୋଷେଇ ସେୟାର କରିବି ଆଉ ସେଇଟା ହେଲା କଖାରୁ ଡଙ୍କ ରାଇ। ତ ସେଥିପାଇଁ ଯାହା ଯାହା ଦରକାର ମୁଁ ସବୁ ରେଡ଼ି କରିଦେଇଛି। ଆପଣମାନଙ୍କୁ ଦେଖେଇକି ଆଉ କରିବି। ଆପଣମାନେ ବି ସେମିତି କରିକି ଖାଇବେ ଆଉ କେମିତି ଲାଗୁଛି ସେଇଟା ନିହାତି ମୋତେ କହିବେ। ଆଉ ସେଥିରେ କ'ଣ କ'ଣ ଦରକାର, ସବୁକିଛି ତୁମେ ପକେଇକି କରିପାରିବ। ମୋ ପାଖରେ ଯାହା ଯାହା ଅଛି, ମୁଁ ଯାହା ଯାହା ପକେଇକି କରୁଛି, ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ, ରୋଷେଇଟା ଷ୍ଟାର୍ଟ କରିବା। କଖାରୁ ଡଙ୍କ ରାଇ ପାଇଁକା ମୁଁ ଏଠି ଆଳୁ, ସାରୁ, ବାଇଗଣ ଆଉ ମାନେ ଝୁଡ଼ଙ୍ଗ, ଛତୁ ସବୁ ରଖିଦେଇଛି ଆଉ ଏଠି ଚୁଙ୍ଗୁଡ଼ି ଶୁଖୁଆ ବି ରଖିଦେଇଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। ଏଥିରେ ପରିବା ସବୁକୁ ଢାଳିଦେଲି, ଭେଣ୍ଡି, ବାଇଗଣ, ମାନେ ସବୁ ଆଳୁ, ସାରୁ, କଖାରୁ ସବୁକିଛି। ତ ଏଇଟା ମୁଁ ମସଲା ସୋରିଷ ବାଟି ଦେଇଥିଲି, ତ ଏବେ ସୋରିଷ ପାଣିଟା ଦେଇଦେବି। ଆକୁ ଭଲ ଭାବରେ ଲୁଣ ହଳଦୀ ପକେଇକି ସିଝେଇ ଦେବା। ଇଏ ସିଝିଗଲା ପରେ ତାପରେ ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏବେ ଲୁଣ ହଳଦୀ ପକେଇଦେଲି ସ୍ୱାଦ ଅନୁସାରେ, ଆମର ଯେତିକି ଆବଶ୍ୟକ। ତ ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାପରେ ୟାକୁ ଢାଙ୍କୁଣୀ ଘୋଡ଼େଇକି ସିଝେଇ ଦେବା ଭଲସେ। ଛତୁ, ସବୁ ପରିବା, ମାନେ ଜହ୍ନି, ଭେଣ୍ଡି, ସବୁ ପରିବା ମୁଁ ପକେଇଛି। ତ ତାକୁ ସିଝେଇ ଦେଇଛି। ଏଠି ବାକି ବଡ଼ି ଆଉ ସିଝିଗଲାଣି ବର୍ତ୍ତମାନ ଆମର ତରକାରୀଟା, ତ ତାକୁ ମୁଁ ଅଲଗା ରଖିଦେଇଛି। ଏଠି ସୋରିଷ, ଜିରା, ତେଲ ଫୁଟଣ କରିଦେଲି। ଏହାପରେ ମାନେ ପକେଇବା ପିଆଜ କାଟିକି ମୁଁ ରଖିଛି। ଏଠି ବି କଖାରୁ ଶାଗକୁ ମୁଁ କାଟିକି ଭଲ ଭାବରେ ଧୋଇକି ଥୋଇ ଦେଇଛି। ତ ବର୍ତ୍ତମାନ ହେଇଗଲା ଜିରା ସୋରିଷ। ତାପରେ ଏଥିରେ ମୁଁ ଭୃଷଙ୍ଗ ପତ୍ର ଟିକେ ପକେଇଦେଲି, ପିଆଜ ପକେଇଦେଲି। ୟାକୁ ଭଲ ଭାବରେ ଫ୍ରାଏ କରିଦେବା। ତ ୟା ପରେ ଫ୍ରାଏ ହେଇଗଲା ପରେ ମାନେ ଶାଗକୁ ପକେଇବା। ଆମର ଯେଉଁ ଇଏ ହେଲା କଖାରୁ ଶାଗ, ତ ୟାକୁ ମୁଁ ଭଲ ଭାବରେ କାଟିକି ରଖିଥିଲି ଧୋଇକିନା, ତ ଆକୁ ପକେଇଦେଲି। ଇଏ ଟିକେ ସିଝିଗଲା ପରେ ତାପରେ ଆମେ ଅଲଗା ଜିନିଷ ପକେଇବା। ତ ଯେହେତୁ ପରିବା ସିଝାରେ ମୁଁ ଲୁଣ ପକେଇ ଦେଇଥିଲି, ତ ଶାଗରେ ଅଳ୍ପ ଟିକେ ଲୁଣ ପକେଇଲି, ବାସ୍ ଶାଗଟା ଟିକେ ସିଝିବା ପାଇଁ। ତ ୟାକୁ ଭଲ ଭାବରେ ଏପଟ ସେପଟ ଏମିତି କରିଦେଉଛି ମୁଁ। କିଛି ସମୟ ୟାକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା, ତାପରେ ଏଇଟା ସିଝିଯିବ। ତ ଏବେ ଦେଖନ୍ତୁ, ଢାଙ୍କୁଣୀ ମୁଁ ଘୋଡ଼େଇ ଦେଇଥିଲି ଆଉ ଭଲ ଭାବରେ ଶାଗଟା ପୁରା ସିଝି ଯାଇଛି। ଦେଖନ୍ତୁ, ଶାଗଟା ଆମର ପୁରା ରେଡ଼ି ହେଇଯାଇଛି। ୟାପରେ ଆମର ଚୁଙ୍ଗୁଡ଼ି ଶୁଖୁଆ ଭଜା ଆଉ ବିରି ବଡ଼ି ଭଜା, ୟାକୁ ମୁଁ ପକେଇଦେଲି ଆଉ ୟାକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ଗୋଳେଇ ଦେଲି। କଖାରୁ ଶାଗ ରାଇରେ ମାନେ ବିରି ବଡ଼ି ଆଉ ଚୁଙ୍ଗୁଡ଼ି ଶୁଖୁଆ ପକେଇଲେ ବହୁତ ଟେଷ୍ଟି ଲାଗେ ବି। ଯଦି ଚୁନା ମାଛ ଥିବ ବି ପକେଇଲେ ବହୁତ ବଢ଼ିଆ ଲାଗେ। ତ ମୋ ପାଖରେ ଚୁନା ମାଛ ନଥିଲା, ତ ଚୁଙ୍ଗୁଡ଼ି ଶୁଖୁଆ ଥିଲା, ତ ସେଥିପାଇଁ ମୁଁ ଟିକେ ଚୁଙ୍ଗୁଡ଼ି ଶୁଖୁଆ ପକେଇ ଦେଇଛି। ଆଉ ଭଲ ଭାବରେ ଦେଖିପାରୁଥିବେ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକା। ଏଇଟା ବହୁତ ବଢ଼ିଆ ଲାଗେ, ଖାସ କରି ଏଇ ଦିନେ ତ ବହୁତ କଖାରୁ ଶାଗ ମିଳେ। ତ ଆମ ବାଡ଼ିରେ ହେଇଥିଲା କଖାରୁ ଶାଗ ଯୋଡ଼େ, ତ ମୁଁ ତୋଳିକି ନେଇ ଆସିଥିଲି। ଆଜି କାହିଁ ଇଚ୍ଛା ହେଲା ଏଇ ଆଇଟମ୍ଟି ଖାଇବା ପାଇଁ ଆଉ ଆପଣମାନଙ୍କୁ ସେୟାର କରିବା ପାଇଁ, ତ ସେଥିପାଇଁ। ତ ଏବେ ଶାଗଟା ଆମର ରେଡ଼ି ହେଇଯାଇଛି। ତ ମୁଁ ଏଥର ପରିବା ସିଧା ସବୁ ଢାଳି ଦେଉଛି ଆଉ ଆକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ତ ଇଏ ପୁରା ରେଡ଼ି ହେଇଯିବ, ତାପରେ ୟାକୁ ଖାଇବା ଆଉ ବହୁତ ଟେଷ୍ଟି ଲାଗିବ। ବହୁତ ବାସ୍ନା ହେଉଛି ଏମିତି, ପୁରା ମାଇଣ୍ଡ ବ୍ଲୋଇଂ ବାସ୍ନା ପୁରା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ବାସ୍ନା। ଛୁଙ୍କ ପୁରା ଶାଗ ଛୁଙ୍କରେ ମାନେ ଘୋଡ଼େଇ ଦେଲା ପରେ, ଡାଲମାଟା ଢାଳି ଦେଲା ପରେ, ମାନେ ପରିବା ସିଝାଟା ଏତେ ଟେଷ୍ଟି, ବହୁତ ଟେଷ୍ଟି ମାନେ ବାସ୍ନା। ତ ବର୍ତ୍ତମାନ ଆମର ଫାଇନାଲି ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ତ ବର୍ତ୍ତମାନ ୟାକୁ ବାଢ଼ିକି ମୁଁ ନେବି ଖାଇବା ପାଇଁ। ଦେଖିପାରୁଥିବେ, ପୁରା ମାନେ ବଢ଼ିଆ ସୁନ୍ଦର ହେଇଛି, ବାସ୍ନା ବହୁତ ଜୋରେ ଲାଗୁଛି। ତ ୟାକୁ ମୁଁ ଏବେ ବାଢ଼ିକି ନେବି ଖାଇବା ପାଇଁ। ତ ୟାକୁ ମୁଁ ଖାଇକିନି ଆପଣମାନଙ୍କୁ କହିବି କି କେମିତି ଲାଗୁଛି। ଏଇଟା ବହୁତ ଟେଷ୍ଟି ଲାଗୁଛି। ଆଉ ହଁ, ଏତିକି କହିବି ଆପଣମାନଙ୍କୁ, ନିହାତି ଆପଣମାନେ ଏଇଟାକୁ ଘରେ ବନେଇକି ଖାଆନ୍ତୁ। ତ ଆଜିର ଖାଇବା ମୋର ଗରମ ଭାତ, ଚିକେନ୍ ତରକାରୀ। ଅଳ୍ପ ଟିକେ ଚିକେନ୍ ତରକାରୀ ମୁଁ ଖାଉଛି, ଯେହେତୁ ମୋର ଟିକେ ଦେହ ଭଲ ନାହିଁ। ତ ଏଇଟା ଆମର ସ୍ପେଶାଲ୍ ଖାଇବା ହେଲା ରାଇ। କେମିତି ଲାଗୁଛି ନିହାତି କହିବେ। ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ କଖାରୁ ଶାଗର ରାଇ କରିଛି, ମୁଁ କେବେ କରିନଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଛି।